ଯେଉଁମାନେ LI ତଥା ଫରେଷ୍ଟର ଫରେଷ୍ଟ ଗାର୍ଡ଼ରେ ବି ଏକ୍ଜାମ୍ ଦେଇଛନ୍ତି, ତେବେ ସେମାନେ ନିହାତି ରୂପେ ଜାଣିବା ଆବଶ୍ୟକ କି ସେମାନଙ୍କର ଯେଉଁ ସିଲେକ୍ସନ୍ଟା ଯେଉଁ ହେବ ଏଇଟା କାଉନ୍ସିଲିଂ ଜରିଆରେ ହିଁ ଆପଣମାନଙ୍କ ସିଲେକ୍ସନ୍ ହେବ। ଆଉ କାଉନ୍ସିଲିଂରେ କ'ଣ ନା, ଆପଣଙ୍କର ମାର୍କ ବେସିକ୍ରେ ଆପଣମାନଙ୍କୁ ସିଲେକ୍ସନ୍ କରାଯିବ। ଆପଣମାନଙ୍କୁ ମଧ୍ୟ ଚଏସ୍ କରିବା ପାଇଁ ଆପଣମାନଙ୍କୁ ଅପସନ୍ ଦିଆଯିବ, ଆପଣମାନେ କେଉଁ ଜବ୍ କରିବା ପାଇଁ ଚାହୁଁଛନ୍ତି ଆଉ କେଉଁ ଡିଷ୍ଟ୍ରିକ୍ଟରେ ରହିବା ପାଇଁ ଚାହୁଁଛନ୍ତି। କ'ଣ ଆପଣ ବୁଝିପାରିଲେ? ମାନେ କ'ଣ, ଯଦି ଆପଣଙ୍କ ଡିଷ୍ଟ୍ରିକ୍ଟରେ ଯଦି ଆପଣମାନଙ୍କର ହେଉନାହିଁ, ମାର୍କ ହେଉନାହିଁ, ତାହେଲେ ଆପଣମାନେ ଅଦର ଡିଷ୍ଟ୍ରିକ୍ଟରେ ମଧ୍ୟ ଜବ୍ କରିପାରିବେ। ଆଉ ଏଇ ଯେଉଁ ସିଲେକ୍ସନ୍ଟା ଆପଣମାନଙ୍କର ଷ୍ଟେଟ୍ କ୍ୟାଡର୍ ଆପଣମାନଙ୍କର ସିଲେକ୍ସନ୍ ହେବ, ଡିଷ୍ଟ୍ରିକ୍ଟ କ୍ୟାଡର୍ ବି ହେଇ ଡିଷ୍ଟ୍ରିକ୍ଟ କ୍ୟାଡର୍ ହେବ। ଯଦି ଆପଣମାନଙ୍କର ଯଦି ମାର୍କ ହେଇପାରୁନି, ତାହେଲେ ଆପଣମାନେ ଅନ୍ୟ ଡିଷ୍ଟ୍ରିକ୍ଟରେ ଆପଣମାନେ ବି ସିଲେକ୍ସନ୍ ପାଇପାରିବେ। ମୁଁ ଟୋଟାଲ୍ ଡିଟେଲ୍ସ ଆପଣଙ୍କୁ କହିବି, ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ଆଉ ଆପଣମାନେ ମଧ୍ୟ ଏହା ଜାଣିବା ଆବଶ୍ୟକ, ଯେଉଁମାନେ ଆପଣମାନଙ୍କୁ ଭୁଲ ତଥ୍ୟ ଦେଉଛନ୍ତି, ତେବେ ଆପଣମାନେ ସେସବୁ ଜିନିଷ ନ ଦେଖିକି ଯଦି ଆପଣମାନେ ନୋଟିଫିକେସନ୍କୁ ଦେଖିବେ, ତାହେଲେ ଆପଣ କିଛି ନା କିଛି ବୁଝିପାରିବେ। ଆଉ କେହିକି ଆପଣଙ୍କୁ କହିଥିଲେ 2021ରେ କାଉନ୍ସିଲିଂ ହେଇନଥିଲା, ଭାଇ 2021ରେ କାଉନ୍ସିଲିଂ ହେଇନଥିଲା ତ କେମିତି ସିଲେକ୍ସନ୍ ହେଇଥିଲା? କାଉନ୍ସିଲିଂ ଜରିଆରେ ସିଲେକ୍ସନ୍ ହେଲା। ଆଉ କାଉନ୍ସିଲିଂରେ ମଧ୍ୟ କୁହାଯିବ ହେଇଯାଉଛି କି ତିନୋଟି ପଦବୀ ପାଇଁ ଯେତିକି ପଦବୀ ବାହାରିଥିବ, କମ୍ବାଇନ୍ ପ୍ରିଫରେନ୍ସ, ସେକେଣ୍ଡ ପ୍ରିଫରେନ୍ସ, ଥାର୍ଡ ପ୍ରିଫରେନ୍ସ ବି ଦେଇଛନ୍ତି। ତେବେ ଯେଉଁଥିରେ ଆପଣମାନଙ୍କୁ ତିନିଟା ଛପ ତିନିଟା ପଦବୀ ପାଇଁ ଆପଣମାନେ ପ୍ରିଫରେନ୍ସ ଦେଇଛନ୍ତି, ତିନିଟା ପଦବୀ ପାଇଁ ଯଦି ଆପଣଙ୍କ ଯୋଗ୍ୟତା ହେଇଯାଉଛି, ତାହେଲେ ସେଠି ଆପଣଙ୍କୁ କୁହାଯିବ ଆପଣମାନେ କେଉଁ ଜବ୍ କରିବା ପାଇଁ ଚାହୁଁଛନ୍ତି। ଏଠି ସେଇଭଳିଆ ଭାବରେ ଆପଣଙ୍କୁ ମଧ୍ୟ ଗୋଟେ ଦିଆଯିବ, କ'ଣ ନା ମନପସନ୍ଦ ଅନୁଯାୟୀ ନିଜ ଡିଷ୍ଟ୍ରିକ୍ଟ ବି ଆପଣମାନେ ମାନେ ଚୁଜ୍ କରିପାରିବେ। ଚାହିଁବେ ନାହିଁ ମୁଁ ବାଲେଶ୍ୱର ନ ରହିକି ମୁଁ ଅଦର ଡିଷ୍ଟ୍ରିକ୍ଟରେ ରହିବା ପାଇଁ ଚାହୁଁଛି, ଅଦର ଡିଷ୍ଟ୍ରିକ୍ଟରେ ବି ଜବ୍ କରିବା ପାଇଁ ଚାହିଁବି, ତା ବି ଆପଣମାନେ କରିପାରିବେ। ଆପଣଙ୍କ ନିଜ ପସନ୍ଦ ଅନୁଯାୟୀ ସବୁ କିଛି କରିପାରିବେ। ଏଇଟା କାଉନ୍ସିଲିଂ ଦ୍ୱାରା ଆପଣମାନଙ୍କୁ ସିଲେକ୍ସନ୍ ହେବ। ଦେଖନ୍ତୁ ମୁଁ ଆପଣଙ୍କୁ ପୁରା ଡିଟେଲ୍ସରେ କହୁଛି, ଏଠି ଭଲସେ ବୁଝନ୍ତୁ। ଠିକ୍ ଅଛି, ଇଏ ଆପଣମାନଙ୍କର ଯେଉଁ ରହିଛି ତିନିଟା ପଦବୀ, ଆପଣମାନଙ୍କର LI ଲାଇଫ୍ ଇନ୍ସପେକ୍ଟର, ଫରେଷ୍ଟର ଫରେଷ୍ଟ ଗାର୍ଡ଼, ତେବେ ଆପଣଙ୍କର ଡିଷ୍ଟ୍ରିକ୍ଟ ସର୍କଲ ଡିଭିଜନ କ୍ୟାଡର। ଠିକ୍ ଅଛି, ଆପଣ ଏଠି କ'ଣ ଡିଷ୍ଟ୍ରିକ୍ଟରେ ଆପଣମାନଙ୍କର ଯାଉଛି ଯେଉଁଟାକି LI, ଇଏ ଆପଣଙ୍କର ଡିଷ୍ଟ୍ରିକ୍ଟ ପାଇଁ ଆପଣମାନଙ୍କର ସିଲେକ୍ସନ୍ ହେବ। ତ LIର କ'ଣ ନା, 719 ଗୋଟି ଭେକେନ୍ସି ଅଛି, 719 ଗୋଟି ଭେକେନ୍ସି ଅଛି, ତ ଏଥିରେ 60% ଫିଲ୍ଅପ୍ କରାଯିବ, ଯେଉଁଟାକି 431, ଯେଉଁ 719ରୁ 431 କ୍ୟାଣ୍ଡିଡ଼େଟ୍ମାନଙ୍କୁ ଡାଏଟ୍ ମାନେ ଫିଲ୍ଅପ୍ କରାଯିବ। ଏଥିରେ ଡାଏଟ୍ କ'ଣ ନା, ଆପଣମାନେ ଏକ୍ଜାମ୍ ବି ଦେଲେ, ଏକ୍ଜାମ୍ ଦେଇସାରିଲା ପରେ ସେଥିରେ ଯେଉଁ ପିଲାମାନଙ୍କର ମାର୍କ ଥିବ, ତ ଯେଉଁଟା ଆପଣମାନଙ୍କୁ ମୁଁ କହିଲି କାଉନ୍ସିଲିଂ, ତେବେ ସେଇଟା କ'ଣ ନା, 431 ପଦବୀ ଭିତରେ ଯେଉଁମାନଙ୍କର ମାର୍କ ହେଇଯାଉଥିବ ସେମାନଙ୍କୁ ଡାଏଟ୍ ଦିଆଯିବ। ତାହାପରେ 288 ଯେଉଁଟା ରହିଲା ସେଇଟା ଆପଣମାନଙ୍କର କ'ଣ ନା, ତ ରହିବ ଗମିତ୍ର କ୍ୟାଣ୍ଡିଡ଼େଟ୍ମାନଙ୍କ ପାଇଁ। ଏଇ ଯେଉଁ ଗମିତ୍ର କ୍ୟାଣ୍ଡିଡ଼େଟ୍ମାନେ ଥିବେ ସେମାନଙ୍କର 288 ଯେଉଁ ଭେକେନ୍ସିଟା ରହିବ ସେମାନଙ୍କ ପାଇଁ ରିଜର୍ଭ ରହିବ ସେମାନଙ୍କ ପାଇଁ। ଯଦି 288 ଭିତରେ ଯଦି ସେମାନଙ୍କର ଫିଲ୍ଅପ୍ ନ ହେଇପାରୁଛି, ତ ଭାବି ନିଅନ୍ତୁ 288ରୁ ଧରକ 188 ସେମାନଙ୍କର ଫିଲ୍ଅପ୍ ହେଇଗଲା, ଆଉ 100ଟା ପଦବୀ ବଞ୍ଚିଲା, ତେବେ କ'ଣ କରିବେ? 100ଟା ପଦବୀ କ'ଣ ରଖିଦେବେ କି? ତାହା ନୁହେଁ, ତ ଏଇଥିରୁ ପିଲା ଆଣିକି ଏଥିରୁ ଦେଇଦେବେ, ତ ଯେମିତି ହଉ ସେମାନେ ଫିଲ୍ଅପ୍ଟା କରିବେ। ଏଇଟା ହେଉଛି LIରେ ଆପଣମାନଙ୍କର ସିଲେକ୍ସନ୍ଟା। ଠିକ୍ ଅଛି, LIର କ'ଣ ନା, ଆପଣମାନଙ୍କର ମୁଁ ଆପଣଙ୍କୁ ଦେଖାଉଛି ସବା ତଳକୁ ଗଲା ପରେ, ତ LIରେ ଆପଣମାନଙ୍କର ଡିଷ୍ଟ୍ରିକ୍ଟ ବାଇ ଆପଣମାନଙ୍କର ସିଲେକ୍ସନ୍ ରହିବ। ଠିକ୍ ଅଛି, ମୁଁ ବୁଝୁଛି, ଦେଖନ୍ତୁ ଆପଣ ଡିଷ୍ଟ୍ରିକ୍ଟ ବାଇ ଆପଣମାନଙ୍କର ଆସିଛି ପଦବୀ, ସପୋଜ୍ ଅନୁଗୁଳରେ ଅଛି କେତେ 11ଟା ଅଛି, ଠିକ୍ ଅଛି 11ଟା ଅଛି, ଯଦି ଅନୁଗୁଳରେ 11ଟା ଅଛି, ଯଦି 11ଟା ପଦବୀ ମଧ୍ୟରୁ ଗୋଟେ ପିଲାର 11ଟା ପଦବୀ ମଧ୍ୟରୁ ତା'ର ସିଲେକ୍ସନ୍ ହେଇପାରିଲା ନାହିଁ, ତାହେଲେ କ'ଣ ସେ ଚାକିରି ପାଇପାରିବନି? ଆରେ ପାଇପାରିବ, ତାକୁ ମଧ୍ୟ କୁହାଯିବ ତୁମେ ଅଦର ଯେଉଁ ଡିଷ୍ଟ୍ରିକ୍ଟ ରହିଲା ସେଥିରେ ଯଦି ପଦବୀ ଥିବ, ତାହେଲେ ସେଠି ଆପଣଙ୍କୁ କୁହାଯିବ କି କଟକରେ ଯଦି 29ଟା ଅଛି, ଯଦି କଟକରେ ସେ ଯଦି ଅନୁଗୁଳ ପିଲା ଆସି କଟକରେ ବି ତ ସେଠି ସେ କଟକରେ ବି ରହିବେ। ଏଇଟା ଆପଣମାନେ କ'ଣ ନା, ଡିଷ୍ଟ୍ରିକ୍ଟରେ ଯେଉଁ ରହୁଛି ଆପଣଙ୍କ ପଦବୀ ରହିବ, ତା ସହ ଡିଷ୍ଟ୍ରିକ୍ଟ ଫିଲ୍ଅପ୍ ହେଇସାରିଲା ପରେ, ତ ବାକି ଯଦି ଚାହିଁବେ ଅଦର ଡିଷ୍ଟ୍ରିକ୍ଟକୁ ଯାଇପାରିବେ, ଏଇଟା ଆପଣଙ୍କର ଷ୍ଟେଟ୍ କ୍ୟାଡର୍ରେ ଆପଣଙ୍କ ସିଲେକ୍ସନ୍ ରହିବ। ତେବେ ଏହା ନୁହେଁ ଯେ ଆମର ନିଜ ଡିଷ୍ଟ୍ରିକ୍ଟରେ ଯେତିକି ପଦବୀ ଅଛି ସେତିକି ପଦବୀ ଫିଲ୍ଅପ୍ ହେଇସାରିଲା ପରେ ଆଉ ହେଇପାରିବନି, ଏଇଟା ଭୁଲ ଜିନିଷ। ତାପରେ ଚାଲନ୍ତୁ, ଏଇ ଯେଉଁ ଫିଜିକାଲ ଆପଣମାନଙ୍କର ଯେଉଁ ରହିବ ତିନିଟା ପଦବୀ ପାଇଁ ସମସ୍ତଙ୍କ ପାଇଁ ମ୍ୟାଣ୍ଡେଟରୀ, ଯିଏକି ଆପଣମାନଙ୍କର ଫିଜିକାଲ ଷ୍ଟାଣ୍ଡାର୍ଡ ଟେଷ୍ଟ, ଫିଜିକାଲ ମେଜରମେଣ୍ଟ ଟେଷ୍ଟ ରହିବ, PET ଯେଉଁଟାକି ଫିଜିକାଲ ଏଫିଡେନ୍ସ ଟେଷ୍ଟ ରହିବ, ଏଇଟା ଆପଣଙ୍କର LI ଲାଷ୍ଟ ଇନ୍ସପେକ୍ଟର, ଫରେଷ୍ଟର ଆଉ ଫରେଷ୍ଟ ଗାର୍ଡ ପାଇଁ ସମସ୍ତଙ୍କ ପାଇଁ। ତେବେ ଏଥର ବି ଟିକେ କ'ଣ ନା, ଭିନ୍ନ ଟିକେ ହେଇଛି ଏଥିପାଇଁ ଯେ 2021 ଆଉ ଏବେ ଯଦି କଥା ଆମେ ଦେଖିବା 2024ର, ଟିକେ ଆପଣମାନଙ୍କର ମଡିଫିକେସନ୍ ହେଇଛି ଏହା ଯେ, ତ 2021ରେ କ'ଣ ହେଉଥିଲା ନା, ଆପଣଙ୍କର OMR CET ଏକ୍ଜାମ୍ ହେଇଥିଲା, ତ ସେଥିପାଇଁ ଆପଣମାନଙ୍କ ସିଲେକ୍ସନ୍ଟା ଟିକେ ବହୁତ କ'ଣ ନା ନର୍ମାଲ ହେଇଯାଇଥିଲା, ଯାଇକି ଆପଣମାନଙ୍କ ସିଧାସଳଖ ଆପଣମାନେ ବୁଝିପାରୁଥିଲେ। ଏଥର କ'ଣ ନା, ଟିକେ ଟିକେ ଅଖାଡ଼ ଅଖାଡ଼ ହେଇଛି, ମାନେ କ'ଣ ନା, ଆପଣମାନଙ୍କୁ ଏଠି କ'ଣ ପରସେଣ୍ଟାଇଲ କଥା ଉଠୁଛି, ଯାହାକି ଆପଣଙ୍କର ମାନେ କ'ଣ ନର୍ମାଲାଇଜେସନ୍ କଥା ଉଠୁଛି, ତ ଯେହେତୁ ଆପଣଙ୍କର କମ୍ପ୍ୟୁଟର ମାଧ୍ୟମରେ ଏକ୍ଜାମ୍ ହେଇଛି ଯେହେତୁ, ତ ମାର୍କ ଏଥିରେ କେତେ କ'ଣ କଟକ ଯିବ, ଭଲ ମନ୍ଦ କେମିତି ସିଲେକ୍ସନ୍ ଯିବ, ସେଇଟା ଯେତେବେଳେ ଆମର ମେରିଟ୍ ଲିଷ୍ଟ ଆସିବ ସେଟା ଆମେ ଜାଣିବା, କିନ୍ତୁ ତଥାପି ଆପଣମାନେ ଜାଣନ୍ତୁ ଯାହା ହେଲେ ବି ସୁଦ୍ଧା ଆପଣମାନଙ୍କର ସିଲେକ୍ସନ୍ଟା କାଉନ୍ସିଲିଂ ହିଁ ହେବ। ତ ଏଥରକ କ'ଣ ନା, ଆପଣଙ୍କର ଯେତିକି ପଦବୀ ଅଛି ତା'ର 3 ଟାଇମ୍, ଯେଉଁଟାକି 3 ଗୁଣା ପିଲାମାନଙ୍କୁ ଡାକୁଛି ଫିଜିକାଲ ପାଇଁ, ତ 3 ଗୁଣା ପିଲାମାନଙ୍କୁ ଯେହେତୁ ଡାକୁଛି, ତ
ଏଥିରେ ପଦବୀ ବଳିବାର ବହୁତ ଚାନ୍ସ କମ୍ ରହୁଛି। ତେବେ ବହୁତ ସାରା ପିଲା କହିବେ କ'ଣ ସେକେଣ୍ଡ ରାଉଣ୍ଡ କି ଥାର୍ଡ ରାଉଣ୍ଡକୁ ପିଲାଙ୍କୁ ଡାକିବନି, ଭାଇ ଏଥି ସେମିତି କିଛି କୁହାଯାଇନି। ସେକେଣ୍ଡ ରାଉଣ୍ଡ କି ଥାର୍ଡ ରାଉଣ୍ଡକୁ ପିଲାଙ୍କୁ ଡାକିବ ବୋଲି ସେଠି କହିନି, କିନ୍ତୁ ତେବେ ସେମାନେ ବି କେବେ ଚାହିଁବେନି କି ସେକେଣ୍ଡ ରାଉଣ୍ଡକୁ ଡାକିବା ପାଇଁ ଥାର୍ଡ ରାଉଣ୍ଡକୁ ଡାକିବା ପାଇଁ। ତାଙ୍କର ଯେତିକି ପଦବୀ ଅଛି ତ ସେତିକି ଫିଲ୍ଅପ୍ ହୋଇଗଲେ ତାଙ୍କର କାମ ଶେଷ। ତେବେ ଟୋଟାଲ୍ ପରେ ଯେଉଁ 8,136 କ୍ୟାଣ୍ଡିଡେଟ୍ମାନଙ୍କୁ ପ୍ରଥମେ ଗୋଟେ ସର୍ଟଲିଷ୍ଟ କରାଯିବ, ଯେଉଁଟାକି ଫିଜିକାଲ୍ ଟେଷ୍ଟ ପାଇଁ ସେମାନଙ୍କୁ ଡାକିବେ। ଡାକି ସାରିଲା ପରେ ସେଥିରେ ପିଲାମାନେ ଫିଜିକାଲ୍ ଦେବେ। ଫିଜିକାଲ୍ ଦେଲା ପରେ ଯେତିକି ପିଲା କଟିବେ, ମାନେ ନିଅନ୍ତୁ 4,136 ପିଲା କଟିଗଲେ, ଆଉ ରହିଲେ 4,000 ପିଲା। ଏଇ ଯେଉଁ 4,000 ପିଲାମାନଙ୍କର ଗୋଟେ କ'ଣ ନା ଫାଇନାଲ୍ ଗୋଟେ ମେରିଟ୍ ଲିଷ୍ଟ ଆସିବ, ଯାହାକି କାଉନ୍ସିଲିଂ ହେବା ପାଇଁ। କାଉନ୍ସିଲିଂ ଗଲା ପରେ କାଉନ୍ସିଲିଂରେ କ'ଣ ହେବ ନା ସେମାନଙ୍କର ମାର୍କ ଅନୁଯାୟୀ ସେମାନଙ୍କୁ କାଉନ୍ସିଲିଂ କରାଯିବ, ଠିକ୍ ଅଛି। ମାର୍କ ଅନୁଯାୟୀ ସେମାନଙ୍କୁ କାଉନ୍ସିଲିଂ କରାଯିବ, ତ ସେଇ କାଉନ୍ସିଲିଂରେ ତ ସେଠି ସେମାନଙ୍କର ମାର୍କ ଦେଖାଯିବ, ଠିକ୍ ଅଛି। ମାର୍କ ଦେଖାଯିବ, ଯଦି ଗୋଟେ ସାଇନ୍ସ ପିଲାଟିଏ ଯଦି ସିଏ ଫାର୍ଷ୍ଟ ପ୍ରିଫରେନ୍ସ ପକାଇଛି କ'ଣ ନା LI, ସେକେଣ୍ଡ ପ୍ରିଫରେନ୍ସ ପକାଇଛି ଫରେଷ୍ଟରେ, ଥାର୍ଡ଼ ପ୍ରିଫରେନ୍ସ ଦେଉଛି ଫରେଷ୍ଟ ଗାର୍ଡ଼ରେ, ଯଦି ତା'ର LI ନ ହେଇପାରିଲା ମାର୍କରେ, ତାହେଲେ ତାକୁ କୁହାଯିବ ଫରେଷ୍ଟର ବି ହେଉଛି ତୋର, ଫରେଷ୍ଟ ଗାର୍ଡ଼ରେ ବି ହେଉଛି, ତାହେଲେ ଏଇ ଦୁଇଟା ପଦ ମଧ୍ୟରୁ ଯେଉଁଟା ତୁ ନେଇପାରିବୁ। ତାହେଲେ ସିଏ କହିବ ମୁଁ ଫରେଷ୍ଟରେ ହିଁ ନେବି, ଯଦି ତା'ର ଫରେଷ୍ଟର ନ ହେଲା ତାହେଲେ ସିଏ ଫରେଷ୍ଟ ଗାର୍ଡ଼ ବି ନେବ। ତେବେ ସାଇନ୍ସ ପଢୁ ମାନେ ସାଇନ୍ସରେ ଯେଉଁମାନେ ପକାଇଥିବେ ତେବେ ତିନିଟା ପଦ ମଧ୍ୟରୁ ଯେକୌଣସି ଗୋଟେ ପଦବୀକୁ ନେବ। ବାକି ରହିଲା ଯେଉଁମାନେ 10th ଲେବୁଲ୍ରେ ପିଲା ପକାଇଛନ୍ତି କେବଳ ଫରେଷ୍ଟ ଗାର୍ଡ଼ରେ, ତେବେ ସେମାନେ ହିଁ କେବଳ ଫରେଷ୍ଟର ହିଁ ନେବେ, ଫରେଷ୍ଟ ଗାର୍ଡ଼ ହିଁ ନେବେ ନା, ତ ସେମାନେ ଫରେଷ୍ଟର ନେଇପାରିବେ ନା LI ନେଇପାରିବେ, କେବେ ସେମିତି ସମ୍ଭବ ନୁହେଁ। ସେମାନେ କେବଳ ଫରେଷ୍ଟର ଗାର୍ଡ଼ ହିଁ ନେବେ, ଠିକ୍ ଅଛି। ତାଙ୍କର ଯୋଗ୍ୟତା ଆପଣମାନଙ୍କର ଫରେଷ୍ଟର ଗାର୍ଡ଼ ହିଁ ଅଛି। ଏଇଠି ଦେଖନ୍ତୁ ଆପଣମାନଙ୍କୁ ବୁଝିବା ପାଇଁ ଟିକେ ଚେଷ୍ଟା କରନ୍ତୁ, ଆପଣମାନଙ୍କର ଯେଉଁ ରହିଛି ଡିଷ୍ଟ୍ରିକ୍ଟ ସର୍କଲ୍ ଡିଭିଜନ୍, ଠିକ୍ ଅଛି। ମୁଁ ଡିଷ୍ଟ୍ରିକ୍ଟ ଯେଉଁଟା କହିଲି ଆପଣଙ୍କର LI ସର୍କଲ୍ଟା ଆପଣଙ୍କର ରହିବ କ'ଣ ନା ଫରେଷ୍ଟର, ଆଉ ଡିଭିଜନ୍ଟା ଆପଣଙ୍କର ରହିବ ଫରେଷ୍ଟ ଗାର୍ଡ଼ରେ, ଠିକ୍ ଅଛି। ଆପଣ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ସେମିତି ସିଏ କହିଛି Annexure 1, Annexure 2, Annexure 3। Annexure 1 ହେଉଛି ଆପଣଙ୍କର ଡିଷ୍ଟ୍ରିକ୍ଟ ଯାଉଛି, ଆଉ Annexure 2 ଆପଣଙ୍କର ସର୍କଲ୍ରେ ବି ଯାଉଛି, Annexure 3 ଆପଣମାନଙ୍କର ଯେଉଁଟାକି ଆପଣମାନଙ୍କର କ'ଣ ଡିଭିଜନ୍ର ଯାଉଛି, ଡିଭିଜନ୍ଟା ଆପଣଙ୍କର ଫରେଷ୍ଟ ଗାର୍ଡ଼ରେ, ଠିକ୍ ଅଛି। ତେବେ ଆପଣ ମୁଁ ଦେଖେଇ ଦେଉଛି, ଚାଲନ୍ତୁ ଆମେ ଦେଖିବା Annexure 2, Annexure 3। ଏଇଟା ହେଉଛି Annexure 1, ଯେଉଁ Annexure 1 ହେଉଛି ଆପଣଙ୍କର LI, ଏହାକୁ ଆପଣମାନେ ଭୁଲି ଯାଆନ୍ତୁ। ତାପରେ ଚାଲନ୍ତୁ ଆମେ ଦେଖିବା Annexure 2କୁ, ଏଇ ହେଉଛି Annexure 2। ତେବେ Annexure 2ରେ ଆପଣଙ୍କର ଫରେଷ୍ଟର ରହିଛି, ଏଇ ଯେଉଁ ଫରେଷ୍ଟର ଦେଖନ୍ତୁ ମୁଁ ଆପଣଙ୍କୁ ଗୋଟେ ଏକ୍ସାମ୍ପଲ୍ ହେଉଛି ଅନୁଗୁଳ, ଯେଉଁଟାକି ସର୍କଲ୍ରେ ଆପଣମାନଙ୍କର ରହିଛି 40 ରହିଛି। ଯଦି ଗୋଟେ ଅନୁଗୁଳ ପିଲାର ମାର୍କ ହେଲାନି, ଠିକ୍ ଅଛି, ତ ଅନୁଗୁଳ ପିଲାର ଯଦି ମାର୍କ ହେଲାନି ସେ ଅନୁଗୁଳ ସର୍କଲ୍ରେ, ତାହେଲେ କ'ଣ ସିଏ ଆଉ ଜବ୍ ପାଇପାରିବନି? ପାଇପାରିବ। ତାହେଲେ ତାକୁ କ'ଣ କୁହାଯିବ, ଯଦି ପଦବୀ ଥିବ କୌଣସି ଜାଗାରେ ତେବେ ସେଠି ସେମାନେ ସେଇ ପଦବୀକୁ ସେମାନେ ଦେଇଦେବେ। ତେବେ ଏଇଟା ଆପଣଙ୍କର ସିଲେକ୍ସନ୍ଟା ଆପଣମାନଙ୍କର ଯିବ ଷ୍ଟେଟ୍ ବାଇ ଆପଣମାନଙ୍କର ଯାଉଛି ସିଲେକ୍ସନ୍, ଠିକ୍ ଅଛି। ତ ସିଟ୍ ସେମିତି ଆପଣମାନଙ୍କର ଫରେଷ୍ଟ ଗାର୍ଡ଼ରେ ମଧ୍ୟ ସେମିତି Annexure 3 ଯଦି ଯିବା, ତାହେଲେ ଏଇଟା ମଧ୍ୟ ସେମିତି ମଧ୍ୟ ରହିବ, ଯେଉଁଟା ଆପଣମାନଙ୍କର ଏଇ ଯେଉଁ ଆପଣମାନଙ୍କର ଯେଉଁ ଡିଭିଜନ୍, ଏଇ ଯେଉଁ ଆପଣଙ୍କର ଡିଭିଜନ୍ କ୍ୟାଡର୍ ଆପଣଙ୍କର ଯାଉଛି, ଯଦି ଆପଣମାନଙ୍କର ଡିଭିଜନ୍ ଯେଉଁଟା ଆପଣମାନଙ୍କର ଏଠି ଦେଖନ୍ତୁ ବରଗଡ଼ ଡିଭିଜନ୍ କ୍ୟାଡର୍, ଟୋଟାଲ୍ ବି ପଦବୀ ଅଛି 25, ଯଦି 25 ସେଥିରେ ସିଟ୍ ଫିଲ୍ଅପ୍ ହେଇଗଲା, ତାହେଲେ ସେ କ'ଣ କରିବେ ନା, ତ ବାକି ଯେଉଁ ଡିଭିଜନ୍ କ୍ୟାଡର୍ ଅଛି ତ ସେ ଡିଭିଜନ୍ କ୍ୟାଡର୍ରେ ଯେଉଁଠି ପଦବୀ ଥିବ ସେଇଠି ସେ ପିଲାକୁ ରେଫର୍ କରିବେ, ଠିକ୍ ଅଛି। ତେବେ ଏଇଭଳିଆ ହିଁ ଆପଣମାନଙ୍କର ସିଲେକ୍ସନ୍ ହେବ।